ମରିବନି। ଗାନ୍ଧୀଙ୍କର ତିନି ମାଙ୍କର ହବୁ ନା ମରିବୁ? ହଁ ବାବୁ ମୁଁ ଗାନ୍ଧୀଙ୍କର ତିନି ମାଙ୍କର ହେବି। बोलो ए बहू देखी जालो बहू आज ये गछटा उपुरी गला परे ता ढाणटा केमिति माटी रे घुसुरुची आलो मु मरिली बोली तू घर छाड़ी बोली कहली बोली तू ए दुनिया छाड़ी देलु हम मुई ना छाड़ी केते कष्ट पाउची न बहू ए बहू हम गाँव नदिया सड़क जुआड़ी नई दलुआ पोखरी चाल उठुवा धुआ भारी भल ଥିଲା ଲୋକ ଏଇ ସହରଟା ଜମା ବି ଭଲ ନୁହଁ। ଏବଂ ଆଲୋ ତୁ କହ ତୋ ପୁଅ ଅନନ୍ତା କାହା ବାଡ଼ିରୁ ପାରା ଚୋରି କରିପାରେ କାହା ବାଡ଼ିରୁ ପିଜୁଳି ଚୋରି କରିପାରେ ହେଲେ ସେ କଣ କେତେବେଳେ କାହାକୁ ମଣିଷ ମାରିପାରିବ? ଏବଂ ଗାଁ ଛାଡ଼ି ସହରକୁ ଆସିଲି ଆଉ ଏଠି ଗୋଟେ ମିଠା ମିଛ ପାଖରେ ମୋ ଜୀବନଟା ବନ୍ଧା ପଡ଼ିଗଲା। ଦେଖି ଯାଅ ବୋଉ ତୋ ଅନନ୍ତା ଆଜି କେମିତି ଲୁଚି ଲୁଚି କାନ୍ଦୁଛି ଆଉ ତା ଛାତିର ଲୁହ ଗୁଡାକ ତା ଆଖିର ଲୁହ ଗୁଡାକ ଯେମିତି ଛାତିରେ ଜମାଟ ବାନ୍ଧି ଯାଇଛି ଆଉ ଲାଗୁଛି ସତେ ଯେମିତି ଏ ଲୁହ ଗୁଡାକ ମୋ ଛାତି ଫଟେଇ ଦବ ଲୋ ବୋଉ। ଏ ବୋଉ ତୁ କୋଉଠି ଲୋ ବୋଉ? ମୁଁ ଥରେ ତୋ କୋଳରେ ଶୋଇବି ଆଉ ମତେ ତୁ ସେଇ ଧୋରେ ପାଇବା ଧୋ ଗୀତ ଗାଇ ଶୁଆଇ ଦବୁ। ତୁ କୋଉଠି ଲୋ ବୋଉ? ତୁ କୋଉଠି?